ତତେ କିଏ କହୁଥିଲା ଆମ ତିନି ଜଣଙ୍କ ସ୍ତ୍ରୀଙ୍କ ନାଁ କହିବା ପାଇଁ? ହଁ, ଦେବୀ ଗୋଟେ କାନମୁଳିଆକୁ ଯେ ଭାଇନା, ମତେ ଲାଗୁ ସେ କମଳା ପରିବା ବାଲି ହିଁ ୟାକୁ କହିଛି। ହରେ, ସେ ପରିବା ବାଲିଟା କଥାରେ ପଡ଼ିକି ତୁ ଆମ ଚର କାଟିବୁ। ମିଟିଂରେ ଆକ୍ଚୁଆଲି ଆମର ଏତେ ଭାଉ ଖାଇବାର ନଥିଲା। ଭାଇନା ତମେ ଆଉ କୁହନି, ଭାଉ ଖାଇବା ଆରମ୍ଭ ତ ତମେ କଲ। ହଁ, ନହେଲେ ତମେ ଯେମିତି ତମ ଆଡୁ କହିଦେଉଥିଲ ଆମକୁ ଏଇ କାମ ଦିଅ, ଆମେ ଏଇଆ କରିବୁ। ଆରେ, ସେମିତି କଣ ହୁଏ? ଯେଉଁମାନେ ଦାୟିତ୍ୱରେ ଥାଆନ୍ତି ସେମାନଙ୍କୁ ପୁଣି ଥରେ ଦାୟିତ୍ୱ ନେବା ପାଇଁ କହିଲେ ସେମାନେ ପ୍ରଥମେ ରାଜି ହୁଅନ୍ତିନି, କିନ୍ତୁ ଅନ୍ୟମାନେ ଯେତେବେଳେ ପ୍ରେସର ଦେବେ ତାପରେ ଯାଇକି ସେମାନେ ରାଜି ହୁଅନ୍ତି ଯେ ଠିକ୍ ଅଛି, ତମେମାନେ ଯେତେବେଳେ କହୁଛ ଆମେ ଦାୟିତ୍ୱଟାକୁ ନେବା ଆଉ କ'ଣ, ଏମିତି ନା ଆଉ। କିନ୍ତୁ ଇଏ ତ ତା ଭିତରେ ସଡ଼ପୁର ହେଇଥିଲା। ସାର୍, ମୁଁ କ'ଣ କଲି ଯେ ରାକେଶ ବାବୁ ତ କହିଲେ ସ୍ତ୍ରୀ ଲୋକକୁ ଦାୟିତ୍ୱ ଦିଆଯାଉ ବୋଲି। ମୁଁ ସାର୍ ଭାବିଲି ଅନ୍ୟ ସ୍ତ୍ରୀ ଲୋକମାନେ ଦାୟିତ୍ୱ ନେବେ କାହିଁକି, ଆପଣମାନଙ୍କ ସ୍ତ୍ରୀମାନେ ଦାୟିତ୍ୱ ନେଇଯାଆନ୍ତି, ସେଇଥିପାଇଁ ମୁଁ ସାର୍ କହିଲି ନା। ଆଉ ମୋର ଏଥିରେ ଦୋଷ ଅଛି କ'ଣ କହିଲେ?